ମୁଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆମ ଦେଶ, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ଶାନ୍ତି ରହୁ, ରାଜ୍ୟର ବିକାଶ ହେଉ, ଆମେ ଯେତେ ଲୋକ ଆସନ୍ତି ଆରୋଗ୍ୟ କାମନା କରନ୍ତୁ, କାହାକୁ ରୋଗ ନ ହଉ, ଶାନ୍ତିରେ ରୁହନ୍ତୁ। ଯେତେ ସକାଳୁ ଲୋକ ଆସିଲେଣି, 10,000 ଲୋକ ଉଦ୍ଧରି ଗଲେଣି, ଆସିକି ସ୍ନେହ ଦେଇ ଯାଉଛନ୍ତି, ପାଦ ଧୂଳି ଝାଡ଼ି ଦେଇକି ଯାଉଛନ୍ତି। ସେଥିରେ ଶିକ୍ଷାବିତ୍, ପ୍ରିନ୍ସିପାଲ୍, ପ୍ରଫେସର, ଲିଡ଼ର, ରିଟାୟାର୍ଡ଼ IAS, ପ୍ରେଜେଣ୍ଟ IAS, OS, ମେୟର, ଡେପୁଟି ମେୟର, କର୍ପୋରେଟର, ଚେୟାରମ୍ୟାନ୍ ମାନେ, ବିପୁଳ ସଂଖ୍ୟାରେ ଆଦିବାସୀ ହରିଜନ, ସବୁ ଶ୍ରେଣୀୟ ଲୋକ, ମୁସଲମାନ, ଖ୍ରୀଷ୍ଟିଆନ, ଆମ ଭାଇ ସବୁ ଏକ ହେଇକି ଆସି ଯେଉଁ ଆଶୀର୍ବାଦ ଦେଇକି ଯାଉଛନ୍ତି, ମୁଁ ଅତ୍ୟନ୍ତ ଋଣୀ। ମୁଁ ଭଗବାନ ଡାକୁଛି, ଆସନ୍ତା ଅର୍ଥ ସମସ୍ତଙ୍କର ମଙ୍ଗଳ ହଉ। କେତେ ଲୋକ ଆଜି 8,000 ଖାଇସାରିଲେଣି।